ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କ ଡେଲି ୟୁଜ୍ କାମରେ ନିଶ୍ଚିତ ଭାବରେ ଲାଗିବ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସାଙ୍ଗମାନେ, ଟିପ୍ସ ନମ୍ବର 1 କ'ଣ ତା ଦେଖିବା। ଟିପ୍ସ ନମ୍ବର 1 ହେଉଛି ଆମେ ଏଇ ମେଡ଼ିସିନ ସିରପ୍, ସିରପ୍ ତ ମାନେ ଛୋଟ ଛୁଆଙ୍କୁ ଆମେ ଦେଇଥାନ୍ତି। ଆପଣମାନେ ସିରପ୍ ସେଇଭଳି ଭାବେ ଛୁଆଙ୍କୁ ଦେଇ ଦେଇଥାନ୍ତି। ତାପରେ ଦେଖିବେ, ଆପଣ ଦେବା ଦ୍ୱାରା ଆପଣମାନେ ଦେଖିବେ ସିରପ୍ ବହୁତ ନଷ୍ଟ ହେଇଥାଏ। ଆପଣମାନେ କ'ଣ କରିବେ? ସିରପ୍ ଦେବା ପୂର୍ବରୁ ଆପଣମାନେ ଗୋଟେ ଗିନାରେ ପାଣି ନେଇଯାଆନ୍ତୁ। ତାପରେ ଆପଣମାନେ ଏଇ ଠିପିଟାକୁ ଟିକେ ଧୋଇ ଦିଅନ୍ତୁ। ଧୋଇ ଦେଇକି ଆପଣମାନେ ସିରପ୍ ଦିଅନ୍ତୁ ଛୁଆମାନଙ୍କୁ। ଦେଖିବେ, ଆପଣଙ୍କ ମାନେ ମେଡ଼ିସିନ ଆଉ ଜମାରୁ ୱେଷ୍ଟ ହେବାର ନାହିଁ। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ। ତାପରେ ଆପଣମାନେ ଏଇ ଠିପିକୁ ଧୋଇ ଦେଇକି ରଖିଦିଅନ୍ତୁ। ଏଇ ଛୋଟ ଟିପ୍ସଟି ଆପଣମାନଙ୍କର ଡେଲି ୟୁଜ୍ କାମରେ ନିଶ୍ଚିନ୍ତ ଭାବରେ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଟିପ୍ସ ନମ୍ବର 2 କ'ଣ ଦେଖିବା। ଟିପ୍ସ ନମ୍ବର 2 ହେଉଛି ମୋର ଧଣିଆ ପତ୍ରକୁ ନେଇକି। ଧଣିଆ ପତ୍ର ତ ମାନେ ସମସ୍ତେ ଖାଇଥାନ୍ତି। ତା ଦ୍ୱାରା ଆମେ ଚାଲନ୍ତୁ, ଧଣିଆ ପତ୍ରକୁ କିପରି ଆମେ ଧଣିଆ ପତ୍ରରୁ ତା ଡେମ୍ଫକୁ କିପରି ଆମେ ସହଜ ଉପାୟରେ ବାହାର କରିପାରିବା। ଆପଣମାନେ କ'ଣ କରିବେ ନା, ଝାଞ୍ଜରା ଗୋଟେ ନେଇଯାଆନ୍ତୁ। ନେଇଯାଇକି ଧଣିଆ ପତ୍ର ଡେମ୍ଫଟା ଟିକେ ମୋଟା ହେଇଥାଏ, ତାପରେ ଆପଣମାନେ ତା ଅଗପଟଟା ଟିକେ ଛିଣ୍ଡେଇ ଦିଅନ୍ତୁ। ତାପରେ ଆପଣମାନେ ଝାଞ୍ଜରାରେ ଦେଇ ଦିଅନ୍ତୁ। ଦେଖିବେ, ଧଣିଆ ପତ୍ର ଅଲଗା ହେଇଯିବ ଆଉ ଡେମ୍ଫ ଅଲଗା ହେଇଯିବ। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ। ଆପଣମାନେ ଏଇ ନାଡ଼ିକୁ ଯେକୌଣସି ତରକାରୀରେ ପକାଇ ପାରିବେ। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଟିପ୍ସ ନମ୍ବର 3 କ'ଣ ଦେଖିବା। ଟିପ୍ସ ନମ୍ବର 3 ହେଉଛି ମୋର ସେ ଧଣିଆ ପତ୍ରକୁ ନେଇକି। ଧଣିଆ ପତ୍ର ଆମର ଯେତେ ଫ୍ରିଜ୍ ନ ରଖିକି ଆମେ ଧଣିଆ ପତ୍ରକୁ କିପରି ବାହାରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଆପଣମାନେ କ'ଣ କରିବେ ନା, ପାଣି ଗ୍ଲାସରେ ଅଳ୍ପ ନେଇଯାଆନ୍ତୁ। ତାପରେ ଆପଣମାନେ ଧଣିଆ ପତ୍ରକୁ ରଖନ୍ତୁ। ଦେଖିବେ, ଆପଣଙ୍କର ଧଣିଆ ପତ୍ର ମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ, ମାନେ ବିନା ଫ୍ରିଜ୍ରେ। ଖରା ଦିନ ତ ଆସିଗଲାଣି। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ, ଯାହାକି ଆପଣମାନେ ଦେଖିବେ, ଧଣିଆ ପତ୍ର ଯେଉଁଟା ଖରାପ ହେଇ ଆସୁଥିବ, ଆପଣମାନେ ତା'ର ୟୁଜ୍ କରିବେ। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, 4 ଟିପ୍ସ କ'ଣ ଦେଖିବା। 4 ଟିପ୍ସ ହେଉଛି ମୋର ସେଇ ଧଣିଆ ପତ୍ରକୁ ନେଇକି। ଧଣିଆ ପତ୍ରକୁ ମୁଁ ତ ଆପଣମାନେ ଗୋଟେ ଟିପ୍ସ ବତାଇଛି, ଝାଞ୍ଜରାରେ ଆମେ ଧଣିଆ ପତ୍ରକୁ ବାହାରିଥିଲେ। ତାପରେ ଆମେ ଗ୍ରେଟର ସାହାଯ୍ୟରେ ଧଣିଆ ପତ୍ରକୁ କିପରି ବାହାର କରିପାରିବେ। ଆପଣମାନେ ସେ ଧଣିଆ ପତ୍ର ନାଡ଼ି ମୋଟା ଅଂଶ ଟିକେ ଛିଣ୍ଡେଇ ଦିଅନ୍ତୁ। ତାପରେ ଆପଣମାନେ ଗ୍ରେଟର ଦେଇ ଦେଇକି ତାପରେ ଧଣିଆ ପତ୍ରରୁ ଧଣିଆ ପତ୍ର ଡେମ୍ଫକୁ ଅଲଗା କରନ୍ତୁ, ଯାହାକି ଆପଣ କାମକୁ ସହଜ ଆଉ ଶୀଘ୍ର କରିବ। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଚାଲନ୍ତୁ ସାଙ୍ଗମାନେ, ଟିପ୍ସ ନମ୍ବର 5 କ'ଣ ଦେଖିବା। ଟିପ୍ସ ନମ୍ବର 5 ହେଉଛି ମୋର ଆମେ ଯେକୌଣସି ତରକାରୀକୁ ଦେଖିବେ, ଆପଣମାନେ ଖରା ଦିନ ତ ଆସିଗଲାଣି, ଆମେ ଫ୍ରିଜ୍ ନ ରଖି ତରକାରୀ କିପରି ଆମେ ବାହାରେ ମାନେ ତରକାରୀ ଖରାପ ହେବନି ରଖିପାରିବେ। ଆପଣମାନେ ଗୋଟେ ଜାଗାରେ ପାଣି ନେଇଯାଆନ୍ତୁ। ତାପରେ ଆପଣମାନେ ତରକାରୀକି ରଖିକି ଗୋଟେ କଭର ଢାଙ୍କିକି ରଖିଦିଅନ୍ତୁ। ଦେଖିବେ, ଆପଣଙ୍କ ତରକାରୀ ଆଉ ଜମାରୁ ଖରାପ ହେବନି। ଖରା ଦିନ ଆସିଗଲାଣି। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ।